জয় জগন্নাথ শ্রোতা বন্ধু, জয় জগন্নাথ। হে শ্রোতা বন্ধু, ଏ ସମାଜରେ କେତୋଟି ନିହାତି ଜାଣିବାର କଥା ଆପଣମାନଙ୍କୁ ଜଣାଇବା ପାଇଁ ପ୍ରୟାସ କରୁଛି ଏ ଅଧମ। ଆପଣମାନେ ବୋଧହୁଏ ସମସ୍ତେ ନିଶ୍ଚୟ ଜାଣିଥିବେ, ତଥାପି ପୁଣି ଥରେ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ପ୍ରୟାସ କରୁଛି ଏ ଅଧମ। ଶୁଣନ୍ତୁ ତାହେଲେ। ନିଜେ ମଲେ ସ୍ୱର୍ଗ ଦେଖିବ, ବେପାର କଲେ ମଣିଷ ଚିହ୍ନିବ। ବିପଦ ବେଳେ ବନ୍ଧୁଙ୍କୁ ଚିହ୍ନିବ, ଆଉ ପାଦ ବିପଦ ବେଳେ ଶତ୍ରୁ ସହିତ ଲଢ଼େଇ ବେଳେ ଭାଇକୁ ଚିହ୍ନିବ। ଆଉ ଯୌବନ ଗଲେ ସ୍ତ୍ରୀକୁ ଚିହ୍ନିବ। ଶେଷ ଅବସ୍ଥାରେ ପୁଅକୁ ଚିହ୍ନିବ। ଆଉ ସତ୍ କର୍ମ କରିଥିଲେ ଏ ଆତ୍ମା ପରମାତ୍ମାକୁ ଚିହ୍ନିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।